Hello friends, welcome back to my channel. ଆଜି ଆମେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା, ଯାହାର ନାଁ ହେଉଛି ନବରତ୍ନ କୁରୁମା। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି। ପ୍ରଥମେ ମୁଁ କଡ଼େଇକୁ ଗରମ ହେଲା ପରେ ସେଥିରେ ଟିକେ ତେଲ ନେଇ ପନିର ସ୍ଲାଇସ୍ ଗୁଡ଼ିକୁ ହାଲକା ଫ୍ରାଏ କରିଦେଉଛି। ଏବେ ମୋ ପନିର ଗୁଡ଼ିକରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ତାକୁ କଡ଼େଇରୁ କାଢ଼ି ଗୋଟେ ସାଇଡ଼ରେ ରଖିଦେଉଛି। ପୁଣି ଥରେ ମୁଁ କଡ଼େଇରେ କିଛି ତେଲ ନେଇଯାଉଛି, ତାପରେ ଟିକେ ହେଙ୍ଗୁ ପକାଇ ଦେଉଛି, ଗୁଜୁରାତି ଏବଂ ଦୁଇଟା ଲବଙ୍ଗ ମଧ୍ୟ ଏଠି ଆଡ଼୍ କରୁଛି, ଆଉ ଗୋଟେ ତେଜପତ୍ର ଆଉ କିଛି ଡାଲଚିନି ମଧ୍ୟ ଦେଇଦେଉଛି। ଏବେ ମୁଁ ମସଲା ବାଟିବା ପାଇଁ ରଖିଛି କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, କିଛି ଗୋଟା ଗୋଲମରିଚ, ଅଦା, ଜିରା ଏବଂ ତା ସହିତ ଧନିଆ। ଏହାକୁ ନେଇ ମୁଁ ଭଲ ଭାବରେ ମିକ୍ସଚର ଜାର୍ରେ ପେଷ୍ଟ କରିଦେବି। ଏବେ ମୁଁ ସେଇ ପେଷ୍ଟକୁ ଏଇଠି ଆଡ଼୍ କରିଦେଉଛି। ଏହାକୁ ଏବେ ମୁଁ ଭଲ ଭାବରେ କଷିଦେବି। ମସଲା ଟିକେ ଭାଜି ହେଇ ଆସିଲାଣି। ଏବେ ମୁଁ ଗୋଟେ ଟମାଟୋକୁ ଭଲ ଭାବରେ ଧୋଇ ତାକୁ କାଟିକି ରଖିଛି। ଏବେ ତାକୁ ମଧ୍ୟ ଏଠି ଆଡ଼୍ କରିଦେଉଛି। ଏବେ ମୁଁ କାଟି ରଖିଥିବା ଭେଜିଟେବୁଲ୍ ସବୁ ଦେଇଦେବି। ଏଇଠି ମୁଁ ଗୋଟେ ଆଳୁକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ତା ସହିତ ଫୁଲକୋବି ମଧ୍ୟ ଦେଇଦେଉଛି। ଗାଜର, ବିନ୍ସ, ଏବଂ ଗ୍ରୀନ୍ ମଟର। ପରିବା ଟିକେ ସିଝି ଆସିଲାଣି। ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାପରେ ତାକୁ ଆଉ ଥରେ କଭର କରି ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଉଛି। ଭେଜିଟେବୁଲ୍ ଗୁଡ଼ିକ ମୋର 60-70% ସିଝି ଆସିଲାଣି। ଏଇଠି ମୁଁ କାଟି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିଦେଉଛି ଏବଂ ଭାଜି ରଖିଥିବା ପନିର ସ୍ଲାଇସ୍ ଗୁଡ଼ିକ ମଧ୍ୟ ମୁଁ ଏଠି ଆଡ଼୍ କରିଦେଉଛି। ପ୍ରଥମରୁ କାଟି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିଥିଲେ କ୍ୟାପ୍ସିକମ୍ ବହୁତ ସିଝି ଯାଇଥାଏ, ଏହାର ଟେଷ୍ଟ ଏତେ ଭଲ ହୋଇନଥାଏ, ସେଇଥିପାଇଁ ଏହାକୁ ମୁଁ ମଝିରେ ଆଡ଼୍ କରୁଛି। ଭେଜିଟେବୁଲ୍ ଗୁଡ଼ିକ ମୋର ଏବେ ପରଫେକ୍ଟଲି ସିଝିଗଲାଣି। ଏବେ ମୁଁ ଆଉ ଥରେ ଗୋଟେ ପେଷ୍ଟ ବନେଇବା ପାଇଁ ନେଉଛି ଗ୍ରେଟେଡ୍ କୋକୋନଟ୍, ଯାହାକୁ ଗୋଟେ ନଡ଼ିଆକୁ ମୁଁ କୋରିକି ରଖିଦେଇଛି, ତା ସହିତ କିଛି କାଜୁ ଏବଂ 2 ଚାମଚ ପୋସ୍ତ। ଏହାକୁ ମଧ୍ୟ ନେଇକି ମୁଁ ଗ୍ରାଇଣ୍ଡରରେ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବି ଆଉ ସେ ପେଷ୍ଟକୁ ଏବେ ଏଇ ଷ୍ଟେଜରେ ମୁଁ ଦେଇଦେଉଛି। ଭେଜ୍ କୁର୍ମାରେ ଭେଜିଟେବୁଲ୍ ଗୁଡ଼ିକ ଭଲ ଭାବରେ ସିଝିଥିଲେ ତାହା ମାଖା ମାଖା ହୋଇ ରହିଥାଏ ଆଉ ତାର ସ୍ୱାଦ ମଧ୍ୟ ବହୁତ ଭଲ ଥାଏ। ଏହି ମସଲାକୁ ଟିକେ କଷିଦେଲା ପରେ ଏଠାରେ ମୁଁ ପାଣି ଦେଇଦେଉଛି। ଏହାକୁ ଭଲ ଭାବରେ ମିଶିବା ପାଇଁ କଭର କରି ଛାଡ଼ି ଦେଉଛି। ଏବେ ମୋର ପରିବା ଗୁଡ଼ିକ ପରଫେକ୍ଟଲି ସିଝିଗଲାଣି। ଏହାକୁ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ସାଇଡ଼ରେ ରଖିଦେବି ଏବଂ ଶେଷରେ ଗୋଟେ ତଡ଼କା ଲଗାଇବା ପାଇଁ ଆଉ ଗୋଟେ ପ୍ୟାନ୍ରେ କିଛି ବଟର ନେଉଛି ଏବଂ ସେଥିରେ ଅଦାର ସ୍ଲାଇସ୍ ଗୁଡ଼ିକୁ ପକାଇ ଦେଉଛି। ବଟର ଟିକେ ମେଲ୍ଟ ହେଇଗଲାଣି ଆଉ ଅଦା ବି ଟିକେ କ୍ରଞ୍ଚି ରଖିବେ। ଆଉ ସେଇ ତଡ଼କାକୁ ଶେଷରେ ମୁଁ ଏଇଠି ଆଡ଼୍ କରିଦେଉଛି। ଏବେ ପ୍ରସ୍ତୁତ ହେଇଯାଇଛି ମୋର ଭେଜ୍ କୁର୍ମା। ଆପଣ ଏହାକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର କିଛି ଭିଡ଼ିଓ ଆପଣ ମିସ୍ ନ କରିବେ। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.